ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା, ଆପଣଙ୍କୁ ସୁନିତା ଓଡ଼ିଆ ରେସିପିକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଆମେ ଦେଶୀ କୁକୁଡ଼ା ମାଂସର ଝୋଳ ବନେଇବା। ଆପଣ ତ ଥମ୍ବନେଲ୍ ଦେଖି ନିଶ୍ଚିନ୍ତ ଜାଣିସାରିବେନି ଯେ ମୁଁ ଆଜି କେଉଁ ରେସିପି ବନେଇବାକୁ ଯାଉଛି। ଆଜି ଆସନ୍ତୁ ଆମେ ମାଂସ ତରକାରୀଟି ବନେଇବା। ଯଦି ମୋ ମାଂସ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ସବସ୍କ୍ରାଇବ୍ କରିବାକୁ ବି ଭୁଲି ଯାଉଛନ୍ତି, ତେଣୁକରି ମୋ ଭିଡ଼ିଓଟିକୁ ଯଦି ପସନ୍ଦ ଆସେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏଠି ମୁଁ 2 କିଲୋ ମାଂସ ନେଇଛି, କୁକୁଡ଼ାର ମାଂସ। ତାକୁ ଭଲ ଭାବରେ ଧୋଇକରି ଏମିତି ହାଫ୍ ଚାମଚ ଲୁଣ ଆଉ ହଳଦୀ ଦେଇକି ତାକୁ ମୁଁ ଏବେ ଭଲ ଭାବରେ ଗୋଳେଇ ନେବି। ଆପଣ ଏମିତି ଭଲ ଭାବରେ ଧୋଇକରି ଏମିତି ଲୁଣ ହଳଦୀ ପକାଇକି ଗୋଳେଇ ଦେବେ। ଏଠି ମୁଁ ମାଂସ ଟିକେ ଫ୍ରାଏ କରି ନେଉଛି। ସେଥିରେ କିଛି ସୋରିଷ ତେଲ ଆଡ଼୍ କରିକିରି ଭାଜି ନେବା। ଏବେ ଆମର ମାଂସଟି ଟିକେ ଭଲ ଭାବରେ ଫ୍ରାଏ ହୋଇଗଲେ ଆମର ତରକାରୀର ଟେଷ୍ଟଟା ଟିକେ ବହୁତ ଭଲ ଆସିବ ଆଉ ଖାଇବାକୁ ବି ବହୁତ ସୁଆଦିଆ ଲାଗିବ। ତେଣୁକରି ଆପଣ ମାଂସଟିକି ଟିକେ ଭଲ ଭାବରେ ଭାଜି ନେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏଠି ଦେଖନ୍ତୁ, ଆମର ମାଂସଟା ଭଲ ଭାବରେ ଟିକେ ଭାଜି ହେଇଗଲାଣି। ଏମିତି ଆପଣ ଟିକେ ଭଲ ଭାବରେ ତାକୁ ଫ୍ରାଏ କରିନେବେ। ଏଠି ମୁଁ ତରକାରୀରେ ପକାଇବା ପାଇଁ କିଛି ଆଳୁ ନେଇଛି, ପିଆଜ, ରସୁଣ, ଅଦା, ଟମାଟୋ, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ଆଉ ତେଜପତ୍ର ନେଇଛି। ଏବେ ଆମର ଆକୁ ସବୁ ମିକ୍ସରରେ ପକାଇ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆମର ମାଂସ ପ୍ରାୟ ହେଇ ଆସିଲାଣି, ଆମେ ତାକୁ କାଢ଼ିଦେବା। ଏମିତି ତାକୁ ଗୋଟେ ଜାଗାକୁ ବାହାର କରିନେଉଛି। ଏବେ ମୁଁ ସବୁତକ ମାଂସକୁ ଗୋଟେ ଜାଗାକୁ ଏମିତି କାଢ଼ି ନେଇଛି। ଏବେ ମୁଁ କଡ଼େଇରେ ତେଲ ଗରମ କରିଛି। ଏଠି ମୁଁ 4 ଚାମଚ ତେଲ ନେଇଛି। ଯେହେତୁ ମାଂସରେ ଆମର ବହୁତ ତେଲ ବାହାରିଛି, ସେଥିପାଇଁ ମୁଁ ଟିକେ କମ୍ ତେଲ ଆଡ଼୍ କରୁଛି। ଏବେ ମୁଁ ଆଳୁକୁ ଏଥିରେ ଭାଜି ନେଉଛି। ଆଳୁ ଆମେ ଟିକେ ଫ୍ରାଏ କରିକିରି ତରକାରୀରେ ଆମେ ପକାଇବା। ଏଠି ଆମର ଆଳୁକୁ ମୁଁ ଏମିତି ଟିକେ ଭଲ ଭାବରେ ଭାଜି ନେଲି। ଏବେ ଆମର ମିକ୍ସରରେ ଆମର ମସଲାକୁ ପ୍ରସ୍ତୁତ କରିବା। ଏଠି ମୁଁ କାଟି ରଖିଥିବା ପିଆଜ, ଅଦା, ରସୁଣକୁ ପକାଇକିରି ଆମେ ଆଗ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିରେ ମୁଁ କିଛି ଡାଲଚିନି, ଗୁଜୁରାତି, ଅଳେଇଚକୁ ମଧ୍ୟ ବାଟି ନେଉଛି। ଆମର ମସଲା ସାଙ୍ଗରେ ୟାକୁ ବାଟି ନେଲେ ତରକାରୀର ଟେଷ୍ଟ ଆଉ ଟିକେ ଭଲ ଆସିବ, ସେଥିପାଇଁ ମୁଁ ଏଥିରେ କିଛି ମସଲାକୁ ବାଟି ନେଉଛି। ଆସନ୍ତୁ ଆମର ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ଆମର ଆଳୁ ଗୁଡ଼ିକ ବହୁତ ଭଲ ଭାବରେ ହେଇ ଆସିଲାଣି। ଆପଣ ଏମିତି ହିଁ ରେସିପି ବନାନ୍ତୁ, ଦେଖିବେ ନିଶ୍ଚିନ୍ତ ବହୁତ ଟେଷ୍ଟ ଆସିବ, ବହୁତ ଖାଇବାକୁ ବି ସୁଆଦିଆ ଲାଗିବ। ମୁଁ ଏଥିରେ ବଳି ପଡ଼ିଥିବା ତେଲରେ ସେଥିରେ କିଛି ଜିରା ଆଉ ଡାଲଚିନି, ଗୁଜୁରାତି ଆଉ ତେଜପତ୍ର ଦେଇକି ଏମିତି ଟିକେ ଫ୍ରାଏ କରିନେଉଛି। ତା ସହିତ କିଛି ପିଆଜ ମଧ୍ୟ ଆଡ଼୍ କରୁଛି। ଯେହେତୁ ଆମର ପିଆଜ ମସଲାରେ ବଟା ହେଇଛି, ସେଥିପାଇଁ ମୁଁ ଟିକେ କମ୍ ପିଆଜ ଏଠି ଆଡ଼୍ କରିନେଉଛି। ଆପଣ ଏମିତି ପିଆଜ ଟିକେ ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ଦେଖନ୍ତୁ, ପିଆଜ ଗୁଡ଼ିକ ଭଲ ଭାବରେ ଟିକେ ନାଲି ହେଇ ଆସିଲାଣି। ସେଥିରେ ଆମର ବାଟି ରଖିଥିବା ମସଲାକୁ ଆଡ଼୍ କରିନେବା। ମସଲା ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଅଲଗା ମସଲା ଗୁଡ଼ାକ ତା ସାଙ୍ଗରେ ଆଡ଼୍ କରିବା। ଏଠି ମୁଁ ମସଲାରେ କ'ଣ କ'ଣ ନେଇଛି ଦେଖନ୍ତୁ। ମୁଁ ଲଙ୍କା ଗୁଣ୍ଡ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା ଏବଂ ଗରମ ମସଲା ନେଇଛି। ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କଲି। 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ, 1 ଚାମଚ ଚିକେନ୍ ମସଲା, ଏବେ ଲଙ୍କା ଗୁଣ୍ଡ। ଆପଣଙ୍କ ରାଗ ଯେତିକି ଖାଉଥିବେ ସେତିକି ଆପଣ ଲଙ୍କା ଆଡ଼୍ କରିବେ। ମୁଁ 2 ଚାମଚ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଏମିତି ଆମର ସବୁତିକ ମସଲାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମସଲାରୁ ଆମର ଟିକେ ଟିକେ ତେଲ ଛାଡ଼ି ଆସିଲାଣି। ଆମେ ସେଥିରେ ଲୁଣକୁ ଆଡ଼୍ କରିବା। ମୁଁ ଏଠି ଟେଷ୍ଟ ଯେତିକି ଆପଣ ଲୁଣ ଖାଉଛନ୍ତି, ଆପଣ ଯେତିକି ଲୁଣ ଆବଶ୍ୟକ ଆପଣ ସେତିକି ଲୁଣ ଆଡ଼୍ କରିବେ। ଏବେ ଆମର ବାଟି ରଖିଥିବା ଟମାଟୋ ପିଓରକି ତା ସାଙ୍ଗରେ ଆଡ଼୍ କରିନେବା। ମସଲା ଯେତେ ଭଲ ଭାବରେ ଟିକେ ଫ୍ରାଏ ହେବ, ତରକାରୀର ଟେଷ୍ଟଟା ସେତେ ବହୁତ ଭଲ ଆସିବ। ତ ଆପଣ ଭଲ ଭାବରେ ମସଲାକୁ ଫ୍ରାଏ କରିନେବେ। ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମର ଏମିତି ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ମୋତେ ଏଠି ମସଲା କଷିବାକୁ 10ରୁ 15 ମିନିଟ୍ ସମୟ ଲାଗିଥିଲା। ମୁଁ ଏଠି ଭଲ ଭାବରେ ମସଲାକୁ ଏମିତି ଦେଖନ୍ତୁ, ଭଲ ଭାବରେ ଫ୍ରାଏ କରିନେଇଛି। ତା ଉପରେ କେତେ ବଢ଼ିଆ ଭାବରେ କଲର୍ ଆସିଛି ଆଉ ତେଲ ମଧ୍ୟ କେତେ ଭଲ ଦେଖାଯାଉଛି। ଏବେ ଆମର ଭାଜି ରଖିଥିବା ଚିକେନକୁ ତା ସାଙ୍ଗରେ ଆଡ଼୍ କରିନେବା। ଏମିତି ଆମର ଚିକେନ୍ ପକାଇକିରି ଭଲ ଭାବରେ ତାକୁ ଫ୍ରାଏ କରିନେବେ। ଏବେ ଆଳୁକୁ ମଧ୍ୟ ତା ସାଙ୍ଗରେ ଆଡ଼୍ କରିନେବା। ଯେହେତୁ ଆଳୁଟି ଆମର ଛଣା ହେଇଛି, ଚିକେନ୍ ମଧ୍ୟ ଭଲ ଭାବରେ ଭଜା ହେଇଯାଇଛି, ତ ଆମର ଏକା ସାଙ୍ଗରେ ଆଳୁ ଆଉ ଚିକେନ୍ ମସଲାକୁ ଭଲ ଭାବରେ ଫ୍ରାଏ କରିନେଲେ ଆମର ଆଳୁଟେ ବି ମସଲା ଭଲ ଭାବରେ କଷିଯିବ ଏବଂ ଚିକେନ୍ ବି ଭଲ ଭାବରେ ଫ୍ରାଏ ହେଇଯିବ। ଏମିତି ଆପଣ ଭଲ ଭାବରେ ଚିକେନ୍କୁ ଫ୍ରାଏ କରିନେବେ। ମୁଁ ଏଠି ଗ୍ୟାସ୍ ମିଡ଼ିୟମ୍ରେ ରଖିକିରି ଚିକେନ୍କୁ କଷୁଛି। ଏବେ ଦେଖନ୍ତୁ, ଆମର ଚିକେନ୍ ମସଲାଟି ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଆମେ ସେଥିରେ ଗରମ ପାଣିକି ଆଡ଼୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସୁଛି, କେତେ ସୁନ୍ଦର ବି ଦେଖାଯାଉଛି, ବାସ୍ନା ବି ବହୁତ ଭଲ ଆସୁଛି। ଏମିତି ମୋ ଷ୍ଟାଇଲ୍ରେ ଆପଣ ଚିକେନ୍ ତରକାରୀ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଆସିବ, ଖାଇବାକୁ ମଧ୍ୟ ବହୁତ ସ୍ୱାଦ ଲାଗିବ। ଏଠି ମୁଁ ଗରମ ମସଲା ଗୋଟେ ଚାମଚ ଆଉ ଆଡ଼୍ କଲି। ମୁଁ ମସଲା କଷିଲା ବେଳେ ଗରମ ମସଲା ଆଡ଼୍ କରିଥିଲି, ଏବେ ପଛରେ ମଧ୍ୟ ଆଉ ଟିକେ ମସଲା ଆଡ଼୍ କଲି। ଯେହେତୁ ଆମର ଆଇଁଷ ତରକାରୀଟି ହେଉଛି, ତେଣୁ ମସଲା ଟିକେ ପଛରେ ଗରମ ମସଲା ଆଡ଼୍ ନ କଲେ ଆମର ଟେଷ୍ଟଟା ଭଲ ଆସିବନି। ମୁଁ ଏମିତି ଦେଖ, ଭଲ ଭାବରେ ମସଲା ଫ୍ରାଏ କରିନେଇଛି। ଚିକେନଟା କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଥିରେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଥିରେ ଧନିଆ ପତ୍ର ପକାଇନି। ମୋ ଚିକେନ୍ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Jay Jagannath.